ସମସ୍ତଙ୍କୁ କେମିତି ଅଛନ୍ତି ଭଲରେ ଅଛନ୍ତି ନା ଏତିକି ଆଶା କରୁଛି ଭଲରେ ହିଁ ଥାଆନ୍ତୁ। ତ ଆଜି ପବିତ୍ର ରାମନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ତ ଆଜି ଗୋଟେ ଦେଖିବା ଆଜି ସମସ୍ତେ ଯିବା ଗୋଟେ ଜାଗାକୁ ସବୁ ଆମର ରାଲି ବି ଅଛି ତ ଦେଖିବେ ଆଉ ଭିଡ଼ିଓ ମାଧ୍ୟମରେ ଆଉ। जय श्री राम। DJ Onward. दुर्गा मंडप बढ़िया ये समस्ते आसुच्चंदी देखिपारे देखिए राली राली कौन आरंभ हो अधघंटा अपेक्षा कर। जय श्री राम।
दास तो देखिए पड़िया पूरा सुनसान हो हैदराबाद पड़िया तो ये देखा आम बरमुंडा पड़िया मत Estamos